ଏ ପିଲାଟି ଛୋଟ ଛୁଆ ମାନେ ସ୍କୁଲ ଯାଉଥିବାର ଦେଖି ରାତିରେ ବାପାକୁ ବହି ଆଣିଦେବା ପାଇଁ କହୁଛି। ଆଉ କାଲିଠୁ ସ୍କୁଲ ଯିବା ପାଇଁ ବାପାକୁ କହୁଛି। ଆଉ ବାପା ପୁଅକୁ ବହି ଆଣିଦେବା ପାଇଁ ପୁଅକୁ ପ୍ରମିସ କରୁଥାଏ। ଆଉ ମା ଚୁପଚାପ ଶୂନ କହି କାଲିଠୁ ସ୍କୁଲ ନ ଯାଇ କାମକୁ ଯିବା ପାଇଁ କହୁଥାଏ, କାହିଁକି ନା ଏଇ ପିଲାଟିର ସାବତ ମା ହେଇଥିବାରୁ କାମକୁ ଯିବା ପାଇଁ କହୁଛି। ଆଉ ତା ପରଦିନ ପୁଅ ସ୍କୁଲକୁ ବାହାରିକି ଯାଉଥିବା ସମୟରେ ଆଉ ମା ତାକୁ ଟାଣି ଘୋଷାରି ଘର ଭିତରକୁ ଆଣି ଆସୁଛି। ଆଉ ସ୍କୁଲକୁ ନ ପଠେଇ ମଇଁଷି ଚରେଇବାକୁ ପଠେଇ ଦଉଛି। ଆଉ ପୁଅ ମଇଁଷି ଚରେଇଲା ସମୟରେ ବାପା ପୁଅକୁ ବହି ଆଣି ଦଉଛି। ଆଉ ପୁଅ ମଇଁଷି ଚରେଇ ଚରେଇ ପାଠ ପଢୁଥାଏ। ଆଉ ପୁଅ ରାତିରେ ବହି ପଢିଲା ସମୟରେ ତା ସାବତ ମା ଆସି ବହିକି ଛଡେଇ ନେଇ ନିଆଁରେ ପକେଇ ଦଉଛି। ଆଉ ପୁଅ ସଙ୍ଗେ ସଙ୍ଗେ ଯାଇ ନିଆଁକୁ ଲିଭେଇ ବହିକି ଆଣି ଆସୁଛି। ଆଉ ବହିକି ଧରି ଶୋଇ ପଡୁଛି। ଆଉ ତା ପରଦିନ ମଇଁଷି ଚରେଇ ଯିବା ସମୟରେ ଆଉ ସ୍କୁଲରେ କିଛି ପିଲାମାନଙ୍କର ପାଟି ଶୁଭା ଯାଉଥାଏ। ଏଥିପାଇଁ ସେ ମଇଁଷିକୁ ଛାଡି ସ୍କୁଲକୁ ପଳେଇ ଯାଉଛି। ଆଉ ଏପଟ ମଇଁଷି ଅଲଗା ଲୋକର ଫସଲକୁ ଖାଇବାକୁ ଲାଗୁଥାନ୍ତି। ଆଉ ଏଇ ଲୋକଟି ଘରକୁ ଯାଇ ମୋ ଫସଲ ଉଜାଡି ଦେଲ ବୋଲି କହିବାକୁ ଲାଗୁଛି। ଆଉ ରାଗରେ ତା ସାମତ ମା ଯାଇ ସ୍କୁଲରୁ ମାରି ମାରି ଘରକୁ ଆଣୁଛି। ଆଉ ଏ କଥା ଜାଣିପାରି ବାପା ତା ସ୍ତ୍ରୀକୁ ବହୁତ ମାରୁଛି। ଆଉ ତା ପରଦିନ ନିଜେ ସେ ସ୍କୁଲକୁ ଆଣି ଛାଡୁଛି।